ରାଜ୍ୟରେ ଏବେ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଚାଲିଛି ଜୋରଦାର ରୂପାନ୍ତରଣ। ଆଉ ଏହି ରୂପାନ୍ତରଣର ରୂପକାର ସାଜି 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏବେ ସାରା ରାଜ୍ୟ ବୁଲୁଛନ୍ତି। ହେଲେ ଏହି ରୂପାନ୍ତରଣ ଥିଓରି ଉପରେ ବଡ଼ ପ୍ରଶ୍ନଚିହ୍ନ ଲଗାଇଛି ନିକଟରେ ଘଟିଯାଇଥିବା କିଛି ଘଟଣା। ପ୍ରଥମେ ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲା ଗସ୍ତରେ ଯାଇଥିବା ରାଜ୍ୟପାଳ ରଘୁବର ଦାସ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଲେ ଯେ ଏହି ଦୁଇ ଜିଲ୍ଲାରେ ଯେଭଳି ବିକାଶ ହେବା କଥା ତାହା ହୋଇନାହିଁ। ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସେ ଚିଠିରେ ଲେଖିଲେ। ଆଉ ଏହା ପରେ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲୋକସଭାରେ ଏକ ପ୍ରଶ୍ନର ଉତ୍ତର ଦେଇ ରାଜ୍ୟର ସ୍କୁଲ ଶିକ୍ଷାର ବିକଳ ଚିତ୍ରକୁ ସାମ୍ନାକୁ ଆଣିଲେ। ଧର୍ମେନ୍ଦ୍ର ଦେଇଥିବା ତଥ୍ୟ ଅନୁଯାୟୀ ଦଶମ ଶ୍ରେଣୀରେ ଓଡ଼ିଶାର ଡ୍ରପ୍ଆଉଟ୍ ହାର ସାରା ଦେଶରେ ସର୍ବାଧିକ। ରାଜ୍ୟର 49.9% ଛାତ୍ରଛାତ୍ରୀ ଦଶମ ଶ୍ରେଣୀରେ ପାଠ ଛାଡ଼ୁଛନ୍ତି, ଅର୍ଥାତ୍ ନବମ ଶ୍ରେଣୀ ଉତ୍ତୀର୍ଣ୍ଣ ହେବା ପରେ ରାଜ୍ୟର ପାଖାପାଖି ଅଧା ଛାତ୍ରଛାତ୍ରୀ ଦଶମ ଶ୍ରେଣୀରେ ଆଉ ନାମ ଲେଖାଉନାହାନ୍ତି। ଏ ତ ଗଲା ଶିକ୍ଷା କଥା। ଏବେ ଆଉ ଏକ ସାଂଘାତିକ ଘଟଣା ସାମ୍ନାକୁ ଆସିଛି ସ୍ମାର୍ଟ ସିଟି ରାଉରକେଲାରୁ। ରାଜ୍ୟର ପ୍ରମୁଖ ସହର ମଧ୍ୟରୁ ଅନ୍ୟତମ ରାଉରକେଲାରେ ଏବେ ବ୍ୟାପିଛି ହଇଜା। ଦୂଷିତ ପାଣି ଯୋଗୁଁ ହଇଜା ବ୍ୟାପିଥିବା ସ୍ପଷ୍ଟ ହୋଇଥିବା ବେଳେ ବେସରକାରୀ ତଥ୍ୟ ଅନୁଯାୟୀ ଏପର୍ଯ୍ୟନ୍ତ 11ରୁ 12 ଜଣଙ୍କ ଜୀବନ ମଧ୍ୟ ଗଲାଣି। ଆଉ ଏହାର ପ୍ରତିବାଦରେ ରାଉରକେଲାର ଯୁବ ସମାଜସେବୀ ମୁକ୍ତିକାନ୍ତ ବିଶ୍ୱାଳ ଏବେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସାମ୍ନାରେ ଧାରଣାରେ ବସିଛନ୍ତି। ରାଜ୍ୟ ସରକାର ବିକାଶ ରୂପାନ୍ତରଣର ମିଛ ପ୍ରଚାର କରୁଥିବା ବେଳେ ଏକବିଂଶ ଶତାବ୍ଦୀରେ ରାଉରକେଲା ଭଳି ସହରରେ ହଇଜା ରୋଗରେ ଲୋକ ମରୁଛନ୍ତି ବୋଲି ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି। ରାଉରକେଲାରେ ବିଶ୍ୱକପ୍ର ସହର କରାଗଲା, ରାଉରକେଲାରେ ବିଶ୍ୱକପ୍ର ହକି ଖେଳ କରାଗଲା, ଜାଗା ଜାଗାରେ ବିଶ୍ୱକପ୍ର ସହରର ବୋର୍ଡ଼ ମରାଗଲା। କିନ୍ତୁ ଆଜି ଦୁର୍ଭାଗ୍ୟର କଥା, ସେହି ବିଶ୍ୱକପ୍ ସହରରେ ହଇଜାରେ ଲୋକ ମରୁଛନ୍ତି। 13ରୁ 15 ଜଣ ଲୋକ ସେଠି ହଇଜାରେ ଲୋକ ମଲେଣି। ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ବ୍ୟବସ୍ଥା କ'ଣ ଆପଣମାନେ ସେଇଥିରୁ ଚିନ୍ତା କରନ୍ତୁ। ରାଉରକେଲା ରାଜ୍ୟ ସରକାର ରାଉରକେଲାରେ କେଉଁଭଳି ଭାବେ ବିକାଶ କରିଛନ୍ତି ସେହି ସମସ୍ୟାକୁ ନେଇକି ମୁଁ ବାରମ୍ବାର ଆଗରୁ ବି ଆସିଛି, ଆଜି ଆସିଛି, ବାଧ୍ୟ ହୋଇ ଗ୍ରିଭାନ୍ସ ଅଫିସ୍ ସାମ୍ନାରେ ବସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଆସିବେ, ତାଙ୍କୁ ରାଉରକେଲା ବିଷୟରେ ଜଣାଇବି। କାରଣ ରାଉରକେଲାର ଗୋଟେ ବ୍ରିଜ୍ ଆଜି ପର୍ଯ୍ୟନ୍ତ ହୋଇପାରିଲାଣି, ଦେଓ ନଦୀ ଉପରେ 150 ମିଟର ବ୍ରିଜ୍ ରାଜ୍ୟ ସରକାର କହୁଛନ୍ତି ବିକାଶ କରିଛନ୍ତି। ରାଜ୍ୟ ସରକାରଙ୍କୁ ଆମେ ବାରମ୍ବାର କହିଛୁ, ରାଉରକେଲାରେ ICU ବ୍ୟବସ୍ଥା ନାହିଁ, ରାଉରକେଲା ହସ୍ପିଟାଲ ICU ବ୍ୟବସ୍ଥା ନାହିଁ, ରାଉରକେଲାରେ ସବୁ ପ୍ରକାର ଡକ୍ଟର ନାହାନ୍ତି। ଆପଣ ପ୍ରତିଶ୍ରୁତି ଦେଇଥିଲେ କ୍ୟାପିଟାଲ ହସ୍ପିଟାଲ ଭଳି ରାଉରକେଲାର ହସ୍ପିଟାଲକୁ କରିବେ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣ କଲେ ନାହିଁ। ତାକୁ ବାରମ୍ବାର ଆମେ ଜଣାଇ ସାରିଲା ପରେ ମଧ୍ୟ ତାର ସମାଧାନ ହେଲାନି, ଆଜି ବାଧ୍ୟ ହୋଇ ଏ ଗ୍ରିଭାନ୍ସ ଅଫିସ୍ ସାମ୍ନାରେ ବସିଛି। ଏ ଆଶା ନେଇକି ବସି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଆସିବେ ଆଉ ତାର ମୋର ଅଭିଯୋଗ ନେବେ, ତାର ସମାଧାନ କରିବେ। ତେବେ ଏହି ରୂପାନ୍ତରଣ ଥିଓରିର ସ୍ରଷ୍ଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଏହାର କର୍ତ୍ତା ପାଣ୍ଡିଆନଙ୍କ ପାଇଁ ଏବେ ଏସବୁ ଘଟଣା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ସଦୃଶ ଉଭା ହୋଇଥିବା ଚାରିଆଡ଼େ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।